ସନ୍ଧ୍ୟା ବେଳେ ଚାନ୍ଦବାଲି ମୀନା ବଜାରରେ ଲୋକମାନଙ୍କର ଭିଡ ଏତେ ଜୋରସେ ଲାଗିଥିଲା ଯେ ଏସବୁ କିଛି ଦେଖି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ତ ହଁ ଭାଇ ମାନେ, ଆଜି ସନ୍ଧ୍ୟା ବେଳେ ମୁଁ ଆଉ ମୋ ମା ବୁଲିବା ପାଇଁ ଯାଇଥିଲୁ ଚାନ୍ଦବାଲି ମୀନା ବଜାର। ଆଉ ଏଠିକାର ସାଜସଜା ଦେଖି ମତେ ଭାରି ଖୁସି ଲାଗିଲା। ତାପରେ ଆମେ ଯେତେବେଳେ ଭିତରକୁ ଏଣ୍ଟ୍ରି କଲୁ ସେତେବେଳେ ଲୋକମାନଙ୍କର ଭିଡ ଏତେ ଜୋରସେ ଲାଗି ନଥିଲା। ତ ଆମେ ଏଇ ସୁଯୋଗର ଫାଇଦା ଉଠେଇ ମେଳାରେ ପଡିଥିବା ସବୁ ଜିନିଷ ଗୁଡିକୁ ଦେଖିବାକୁ ଲାଗି ପଡିଲୁ। ଆଉ ଏଇ ମେଳାରେ ପଡିଥିବା ଜିନିଷ ଗୁଡିକର ଦାମ ଏତେ କମ ଥିଲା ଯେ ମୁଁ କହିଲେ ଆପଣ ମାନେ ବିଶ୍ୱାସ କରିବେନି। ମାନେ କହିବାକୁ ଗଲେ ଭାଇ ମାନେ, ଏଠାରେ ପଡିଥିବା ଜିନିଷ ଗୁଡିକର ଦାମ ମାତ୍ର 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ରେଞ୍ଜ ଭିତରେ ଥିଲା। କିନ୍ତୁ ଯେତେବେଳେ ସନ୍ଧ୍ୟା ବହୁତ ଗଡିଗଲା ସେତେବେଳେ ଲୋକମାନଙ୍କର ଭିଡ ଟିକେ ଅଧିକ ହେବାକୁ ଲାଗି ପଡିଲା। ଆଉ ତାର କିଛି ସମୟ ପରେ ଆରମ୍ଭ ହେଇଗଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ କି ନାଚ ଗୀତ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କଳା ସଂସ୍କୃତିର ପ୍ରଦର୍ଶନ କରିବାକୁ ଲାଗି ପଡିଲେ। ଆଉ ଏସବୁ ଦେଖି ମତେ ଭାରି ଖୁସି ଲାଗୁଥିଲା। ତ ଏମିତି କିଛି ସମୟ ନାଚ ଗୀତ ଦେଖି ସାରିବା ପରେ ମୋର ଟାଇମ ହେଇଯାଇଥିଲା ଘରକୁ ଯିବାର। ଆଉ ବାଟରେ ଯାଉ ଯାଉ ମତେ ଦେଖିବାକୁ ମିଳିଲା ହୋଲସେଲ ଆଇସ୍କ୍ରିମ ଦୋକାନ, ଯେଉଁଥିରେ କି ଗୋଟେ ନେଲେ ଆଉ ଗୋଟେ ମାଗଣା ମିଳୁଥିଲା। ତ ମୁଁ ଜମା ଡେରି ନ କରି ଏଇ ମଉସାଙ୍କ ପାଖରୁ 4ଟି ଆଇସ୍କ୍ରିମ ଧରିକି ପଳେଇ ଆଇଲି। ଆଉ ଆଜିର ଭିଡିଓ ଯଦି ଆପଣ ମାନଙ୍କୁ ଭଲ ଲାଗୁଥିବ ଲାଇକ୍ ଗୋଟେ ନିହାତି କରିବେ। ତ ରହିଲି ଭାଇ ମାନେ, ଜୟ ଜଗନ୍ନାଥ।